ତୁମେମାନେ ପରଦେଶରେ ରହି ଓଡ଼ିଆ ପରମ୍ପରା ରଖିଛ, କୁମାର ପୂର୍ଣ୍ଣିମା କରୁଛ, ଶୁଣି ଭାରି ଖୁସି ଲାଗିଲା। ଆଈଟାକୁ ମନେ ପକେଇଲ, ଭଗବାନ ମଙ୍ଗଳ କରନ୍ତୁ। କୁମାର ପୂର୍ଣ୍ଣିମା ଅତି ବଢ଼ିଆ ପର୍ବଟିଏ। କୁଆଁରୀ ଝିଅମାନେ ପୂଜା କରନ୍ତି ଆଜି ସୁନ୍ଦର ବରଟି ପାଇବା ପାଇଁ। ଆଜି କାର୍ତ୍ତିକଙ୍କର ଜନ୍ମଦିନ, ତ ସେ ବହୁତ ସୁନ୍ଦର ଥିଲେ। ଆମେ ସକାଳୁ ଉଠି କରୁଥିଲୁ ଜହ୍ନି ଓଷା, ଦିନ ଯାକ ଉପାସ କରି ସନ୍ଧ୍ୟାବେଳେ ସେ ଚାନ୍ଦ ଚକଟା କରି ଯାଇକିନି ଉଇଁଲା ଜହ୍ନକୁ ପୂଜା କରୁଥିଲୁ। କେତେ ବଢ଼ିଆ ବେଶଭୂଷା, ସାଙ୍ଗସାଥି ହେଇ ମୋର ବଉଳ ସେବତୀ ସବୁ ବେଣୀ ବନ୍ଧାବନ୍ଧି ହଉଥିଲୁ, ସବୁ ଲମ୍ବା ଲମ୍ବା ବେଣୀ। ଆଲୋ କୁଆଡ଼େ ଗଲା, ବୟସ ଗଲା, ବାଳ ନାହିଁ ଗଲା। ତାପରେ ଯେଉଁ ଖେଳକୁଦ, ନାଚ ଗୀତ, ଠିଆ ପୁଚି, ବସା ପୁଚି ହେଇନା ଗଲାଣି ଆଣ୍ଠୁ ଗଣ୍ଠି। ହେଲେ ଭାବିଦେଲେ ତ କାଲି ଭଳିଆ ଲାଗୁଛି, କେତେ ଖୁସି ଲାଗୁଛି। ମୋ ନାତୁଣୀକୁ କହିଲି ତୁ କରେ, ମୋତେ କହିଲା ଆଇ ଦରକାର ନାହିଁ, ଆଜିକାଲି shaadi.com ସବୁ ବର ମିଳିଯିବେ। ମାଲ ତୁ ପୂଜା କରିଥିଲେ ସିନା ସୁନ୍ଦର ପିଲାଙ୍କର ଫଟୋ ଥିବ ଯେ ତା ଭିତରୁ ବାଛିବୁ, ପୂଜା ନକଲେ ଫଟୋ କାହିଁ ବାଛିବୁ କାହାକୁ। ତୁ ଯେଉଁ ଇନଷ୍ଟାଗ୍ରାମ ଫେସବୁକ୍ କହୁଛୁ, ଗୋଟେ ସୁନ୍ଦର ବରର ଫଟୋ ଲାଗିଲେ ଭଲ ଲାଗିବନି। କହିଲା ଆଈ ଆଉ ରୂପ ନାହିଁ, ଖାଲି ଗୁଣ ବି ଦରକାର ଆଜିକାଲି। ହେଲା ଗୁଣ ସହିତ ରୂପ, କାର୍ତ୍ତିକ ବହୁତ ଗୁଣବାନ ଥିଲେ, ତା ସହିତ ରୂପ ବି ପାଇବ। ମୋତେ ପଚାରିଲା ଆଈ ତୁ କରିଥିଲୁ, କରିନଥିଲେ ଏମିତି ତୋର ଯେଉଁ ଅଜା, ତୁ ଜାଣିନୁ ଲୋ ଯେତେବେଳେ ବର ବେଶ ହେଇକି ଆସିଲେ ଆମ ଗାଁରେ ହଲଚଲ ହେଇଗଲା, ସମସ୍ତେ କହିଲେ ରାଜା ପୁଅ କରିଥା, ତମେ ସମସ୍ତେ ବି କର, ଭଲରେ ରୁହ, ଆଜି ଲକ୍ଷ୍ମୀ ପୂଜା ବି ସବୁ କର, ସବୁ ସୁଖ ଶାନ୍ତିରେ ରୁହ। ବହୁତ କହିଦେଲି ହଁ, ହଉ ରହୁଛି, କୁମାର ଉତ୍ସବର ଅଭିନନ୍ଦନ, ଜୟ ଜଗନ୍ନାଥ। How do you celebrate Kumar Purnima? And based on that, I will go or not. ଆମେ ଯୋଉ ମଜା କରୁଥିଲୁ କୁମାର ପୂର୍ଣ୍ଣିମାରେ, କହନାରେ ପୁଅ, ଆମେ ସବୁ ଛୋଟିଆ ପିଲାର ହେଇଥିଲୁ, ମାମୁଁ ପୁଅ, ମାଉସୀ ପୁଅ ସବୁ ଆମେ ପଳଉଥିଲୁ ତାଲଚେରେ, ତାଲଚେରେ ଆମ ଅଜା ଘର। ଆଉ ସେଇଠି ତ ମାମୁଁ ସକାଳୁ ସକାଳୁ ଆଣିଥାନ୍ତି ମାଉସ ତରକାରୀ ଆଉ ଖାସି ମାଂସ ଟିକେ ଆଣିଥାନ୍ତି, ସେଇଟା ମାଇଁ ମାନେ ଆମର ସବୁ ତରକାରୀ କରନ୍ତି। ଆଉ ଆମେ ଦୁଇ ତିନି ଦିନ ଆଗରୁ ଯାଇକି ଡ୍ରେସ୍ ଗୁଡା ସବୁ କିଣିଦେଇଥାଉ, କିଏ ସୁନା ଚଢ଼େଇ, କିଏ ବେଗିଜି ପ୍ୟାଣ୍ଟ, ସବୁ ନେଟେଷ୍ଟ ଷ୍ଟାଇଲ ପିନ୍ଧି। ତାପରେ ସେଇଦିନ ତ ସକାଳୁ ଉଠିକିରି ଯୋଉ ମଜାରେ ପୁଅ, ଆଉ କହନା ସେ ସବୁ କୁନ୍ଲାରେ ତାକୁ କିରା ସେ ସବୁ ନୂଆ ଡ୍ରେସ୍ ଲୁଗାରା ସବୁ ରଖିକିରି ସନ୍ଧ୍ୟାବେଳେ ଚନ୍ଦ୍ରକୁ ପୂଜା କରିକିରି ମୁଣ୍ଡିଆ ଟିକେ ଟିକେ ମାରିଦେଇକି ଆମେ ଦୌଡ଼ୁ ଆମ ବ୍ରାହ୍ମଣ ଶାସନରେ କମ୍ପିଟିସନରେ ପାର୍ଟ କରିବା ପାଇଁ। ଆଉ ସେ କମ୍ପିଟିସନ ଗୀତ କମ୍ପିଟିସନ ସବୁବେଳେ ମୁଁ ଫାଷ୍ଟ। ଆଉ କ'ଣ କହିବି, ହେଲେ ଗୋଟେ ଲାଇନ୍ରେ କହିବି ବୋଲେ ଶହେ ଶହେର ଖେଳରେ ପୁଅ। କୁମାର ପୂର୍ଣ୍ଣିମା ଲାଗି ଚକଟା ଆଉ ମଣ୍ଡା ବନାବୁ? ମୁଁ ଚକଟା ଆଉ ମଣ୍ଡା ସବୁ ବନେଇଛେ, ଆଉ ପୂଜା ଥାଲି ବି ରେଡି ଅଛେ, ଖାଲି ଅନୁଷ୍କା ଆସିଲେ ଆମେ କୁମାର ପୂର୍ଣ୍ଣିମା ପୂଜା ଲାଗି ଯିମା। ଅନୁଷ୍କା ଅନୁଷ୍କା ଜଲ୍ଦି ଆସ, କୁମାର ପୂର୍ଣ୍ଣିମା ପୂଜା ଲାଗି ଡେରି ହେଲାନ ମାମା। ଆସୁଛେ ମା। ମାମା ଡାଡି ଦେଖ ମୋ ନୂଆ କୁମାର ପୂର୍ଣ୍ଣିମା ଡ୍ରେସ କେତେ ସୁନ୍ଦର ହେଇଛେ ନା, ବହୁତ ସୁନ୍ଦର ହେଇଛେ, ଆସ। ଅନୁଷ୍କା ତୁ ଜାଣିଛୁ ଆମେ ଓଡ଼ିଶାରେ କୁମାର ପୂର୍ଣ୍ଣିମା କାହିଁ ଲାଗି ସେଲିବ୍ରେଟ କରୁଛୁ? ଅଫକୋର୍ସ
આજે માં લક્ષ્મીનો જન્મ દેનાય આવ સબુ અનમેરી ઝિયામને ચાંદ પૂજા કરશું આવ અમે ચાંદ ચટ્ટા ઓફર કરશું બાય ધ વે વોટ્સ ઇન ચાંદ ચટ્ટા ચાંદ ચટ્ટા રે ખઈ કદલી છેના ચીની સબુ કે મિક્સ કરાસી ચટ્ટા હસી હતી લાગી કરસન ચાંદ ચટ્ટા આ તાકે ચાંદર શેપ દિયાસી આવ હેટા કે અમે મૂળ ભગવાન કે પૂજા કરશું સો ધેટ યુ કેન ગેટ અ હેન્ડસમ હસબન્ડ I remember my friends and I, we would all pray to the moon and we would also do puchi for a handsome husband. So now you know, ame kaakari kumar purnima karsu taki tate sundar boro milba. Ar mote chakta hai bod bod ghanta milba. Happy kumar purnima everyone. Amisha, ଜାଣିଛୁ ଆମେ ଏଇଟା ଆଜି କାହିଁକି ଖେଳୁଛୁ ଆଜି କୁମାର ପୂର୍ଣ୍ଣମୀ ମାମା ତାର କୁମାର ପୂର୍ଣ୍ଣମୀ କଣଟା ବୋଲେ ଏ କୁମାର ପୂର୍ଣ୍ଣମୀକୁ ଆମ ଗଞ୍ଜାମରେ ଜହ୍ନି ଓଷା ବୋଲି କହନ୍ତି ଏଥିରେ ଏ ମାଇ ପିଲାମାନେ ପୂଜା କରନ୍ତି ଗୋଟେ ସୁନ୍ଦର ଭେଣ୍ଡିଆ ବରଡ଼େ ପାଇବା ପାଇଁ ଆଉ ଅଣ୍ଡ୍ରା ମାଇକିନା ମାନେ ଏମାନେ ଜଗିଥାନ୍ତି ଫୁଲ ଏନ୍ଜୟ କରିବା ପାଇଁ ଏନ୍ଜୟ ବୋଲେ କଣ ଏଇ ସାରେ ଖେଳ ସାରେ ଖେଳ ବୋଲେ ତାସ ତାସ କିନ୍ତୁ ପଇସା ଦେଇକି ଏଇ ଖେଳି ଯୋଉ ମଜା ଫୁଲ ଏନ୍ଜୟ ହଏ ଖାଲି କଣ ତମର ଏକା ଖେଳ ହଉଛି କି ତମର ଏକା କୁମାର ପୂର୍ଣ୍ଣମୀ ଆମେ ବି ସାନବେଳେ ଆମେ ତ ଛୋଟ ହେଇଥିଲୁ ଆମେ କୁମାର ପୂର୍ଣ୍ଣମୀ ଦିନ ଆମକୁ ବନ୍ଧାନ୍ତି ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଯୋଉ ଏକ୍ସାଇଟମେଣ୍ଟ ଆଉ ଯେତେ ନମସ୍କାର ନମସ୍କାର ସମସ୍ତଙ୍କୁ ଶାରଦିଆ ଅଭିନନ୍ଦନ ଆମର ନବଜାତ ଜର୍ଜିଆ ଓଷା ଚାପ୍ଟରରେ ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ ଯେତେ ବି ଆମର ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ଆଉ ଦେଖୁଛନ୍ତି ଏଇ ପ୍ରୋଗ୍ରାମ ସମସ୍ତଙ୍କୁ ଜଣାଉଛି ଆମର ସାଦର ଅଭିନନ୍ଦନ ଶୁଭେଚ୍ଛା ଆଜି କୁମାର ପୂର୍ଣ୍ଣିମା ଦିନରେ ଛୁଆମାନେ ଏଇ ମୁହୂର୍ତ୍ତରେ ସାଙ୍ଗରେ ନାହାନ୍ତି ଜଷ୍ଟ ଲାଇକ୍ ଏଭ୍ରିଥିଙ୍ଗ ଏଲ୍ସ ଏଇଟା ବି ଗୋଟେ ଭର୍ଚୁଆଲ କୁମାର ପୂର୍ଣ୍ଣିମା ସ୍ପେଶାଲି ଆମ ଫ୍ୟାମିଲି ପାଇଁକି କିନ୍ତୁ ସେଇ ଜହ୍ନ କୁମାର ପୂର୍ଣ୍ଣିମା ଶରତ ଋତୁର ଏଇ ଜହ୍ନ ଆମ ସମସ୍ତଙ୍କୁ ଏକାଠି ଏକା ସାଙ୍ଗରେ ଆଣିଦେଉଛି ବହୁତ ସ୍ମୃତି ଅଛି ଛୋଟବେଳର ସ୍ପେଶାଲି ନ୍ୟୁଜର୍ସି ଓଷା ସମୟରେ ଆମର ସ୍ପେଶାଲି କୁମାର ପୂର୍ଣ୍ଣିମାର ବହୁତ ସ୍ମୃତି ଅଛି କିନ୍ତୁ ଏଇ ମୁହୂର୍ତ୍ତରେ ଆମେ ସେଗୁଡ଼ାକୁ ଦେଖିକି ଭାରି ଖୁସି ହଉ ଆଉ ଏଇ କୁମାର ପୂର୍ଣ୍ଣିମା ଜହ୍ନ ସେଇ ସ୍ମୃତି ଗୁଡ଼ାକ ଆମକୁ ଫେରେଇ ଦିଏ ଆପଣଙ୍କ ସହିତ ଆମର କିଛିଟା ମୁମେଣ୍ଟସ୍ କିଛି ସେୟାର କରୁଛୁ କିଛି ଝଲକ ଦେଖନ୍ତୁ ଜୟ ଜଗନ୍ନାଥ ଆଉ ଶ୍ରୀ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ସୁଖ ସମୃଦ୍ଧଶୀଳ ରଖନ୍ତୁ Okay, Kunal.